ଚାଲିଗଲା ହଁ ସେ ନାତି ନାତି ମୋ ଝିଅର ପୁଅ ନାତି ମୋ ଝିଅ ଏଇ ଝିଅର ପୁଅ। ହଁ ଏଇ ଝିଅ ଘର ବି ଏ ମଉଜପୁର ଆମ ଘରେ ବି ଏ ମଉଜପୁର ବୁଝିଲ। ତାପରେ ଏ ଯୋଉ ମୋ ନାତିର ଏତେ ବଡ଼ ଗଣ୍ଡଗୋଳ ହେଲା ଇଏ ଦୁଇଟା ପିଲା ଗଲେ ଆଚ୍ଛା ଗୋଟେ ପିଲା ତ ମଲା ଆଉ ଗୋଟେ ପିଲା ବି ପୁଣି ତା ମାମୁଁ ପାଖକୁ କଲା ତା ଭାଇ ପାଖକୁ କଲା ଅଥଚ ଆମ ପାଖକୁ ପୁଣି ଆସିପାରିଲାନି ଆମେ ଯେଉଁ ପିଲାକୁ ହେଲେ ରକ୍ଷା କରିପାରିଥାନ୍ତୁ। ଗଲା ଦୁଇରେ ଯେଉଁ ପୁଲିସ ଅଫିସର ଡାଏରୀ ଖାତା ଧରିକି ଚାରି ପାଖ ଯାକ ବୁଲୁଛି ସେଇଟାକୁ ସବୁ ପୁଲିସ ମାନେ ଦେଖିପାରୁଥିବେ। ପଇସା ଗୋଟାଏ କିଛି ବଡ଼ ନୁହଁ। ଆପଣଙ୍କର ଯେଉଁ ବଧି ପୋଷାକ ମାଟିଆ ପୋଷାକ ପିନ୍ଧୁଛନ୍ତି ଏତେ ପାୱାର ପାଇଛନ୍ତି ବାଘ ଦେଖିଲେ ତୁମକୁ ପାଖେଇ ଯିବ। କାହିଁକି ବାଘ ପାଖେଇ ଯିବେ? ଆମେ ସାଧା ସିଧା ଲୋକ ଆମେ ଗଲେ ବାଘ ଗୋଡ଼େଇକି ଝାମ୍ପ ମାରି ନେଇ ଖାଇବ। କିନ୍ତୁ ସେମାନଙ୍କ ପକେଟରେ ପିସ୍ତଲ ବନ୍ଧୁକ ଥାଇପାରେ ସିଏ ଫାୟାରିଂ କରିଦେବେ ତାଙ୍କ ଜୀବନ ରକ୍ଷା କରିଦେବେ କିନ୍ତୁ ଆମକୁ ବାଘ ମାରିବ। ଆରେ ତୁମେ ସେଇ ବାଗିଆ ପାୱାର ପାଇଛ ଇଏ ଚୋରଗିରି ବେପାର ତୁମେ କେତେ ପଇସା ଖାଇଲ? ମୋ ନାତିଟାକୁ ମାରିଦେଲା ଆଜି ହରେଇ ଦେଲ ଆମର ଆଜି ଆତ୍ମା କାନ୍ଦୁଛି। ସିଏ ପୁଲିସ କି ଆଗ ଚାକିରିରୁ ଢିସମିସ କରିବା ପାଇଁ ତାକୁ ବଦଳି କ'ଣ କରାଯାଇଛି ଏ ଗୋଟେ ପ୍ରହସନ। ଦୁଇରେ ନାଇଁ ଆମର ଯେଉଁ କ'ଣ ଅବିକା ଆଉ ଆଦାୟ ଆମର ତ ଯିଏ ଆମକୁ ପସନ୍ଦ ହାରି ସେ ଚାଲିଗଲା ତା ବାପ ମାଆଙ୍କର ଗଲା। ଆଚ୍ଛା ମୋ ପୁଅର ଯୋଡ଼ିଏ ଝିଅ ତାଙ୍କର ବି ଏଇଆକୁ ଆଶା କରିଥିଲେ ଏଇନା ଦୁଇଟା କୂଳ ବିନାଶ ଆଉ କିଛି ନାହିଁ। ଆମର ମୁଖ୍ୟମନ୍ତ୍ରୀ ମହାଶୟ ବସିଛନ୍ତି ମୋହନ ବାବୁ ଇଏ ବି ଦେଖୁଛନ୍ତି ଏସବୁ ଜିନିଷ କେମିତି ଘଟି ଯାଉଛି। ସ୍ୱର୍ଗରେ ଯଦି ଦେବତା ଦେଖୁଛନ୍ତି ତେଣୁ ପୁରା ମର୍ତ୍ତ୍ୟରେ ଓଡ଼ିଶାବାସୀକି ଚଳିବା ପାଇଁ ଓଡ଼ିଶାବାସୀଙ୍କର ବାପ ମା ତୁମେ ଆଜି ଯାକେ କିଛି ନ୍ୟାୟ ଦେଇପାରୁନା। ଆମେ ତୁମ ନ୍ୟାୟକୁ ଅପେକ୍ଷା କରି ରହିଛୁ କେତେ ଦିନ 16 ଦିନ 17 ଦିନ ହେଇଗଲା ତମର ବି ସେତିକି କିଛି ଆସୁନି। ଏବେ କ'ଣ ଭାବୁଛନ୍ତି କ'ଣ କରିବେ? ଏବେ ଯେଉଁ ଗୋଟାକ ଭାବୁଛୁ ଆମର ତ ନ୍ୟାୟ କିଛି ଏପର୍ଯ୍ୟନ୍ତ ପାଉନୁ। ଆମେ ତ କହୁଛୁ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ ଇଏ ତ ଏଇଠି CBI ତଦନ୍ତ କରାଯାଉ। କ୍ରାଇମବ୍ରାଞ୍ଚ ତ ଏଠି ନେଇଗଲେଣି 10-12 ଦିନ ହେଲାଣି ତାଙ୍କର କ'ଣ ଏତିକି ଇଏ କ'ଣ 4-5 ଜଣ ଧଇଲେ ତାଙ୍କ ପୁଲିସ ଭାଇଙ୍କ ଉପରେ ପ୍ରେସର ପଡ଼ିବ ବୋଲି ତାଙ୍କ ପାଇଁ ଗୋଟେ କିଛି କହୁନାହାନ୍ତି କି ତାଙ୍କୁ ଏପର୍ଯ୍ୟନ୍ତ କୋର୍ଟକୁ ଆଣିବାର ନାହାନ୍ତି। ଆଉ ମୋ ନାତିକି ଯେଉଁ ତଡ଼ା ଠେଙ୍ଗା ରଡ଼ରେ ପୁରେଇ ଗାଈ ମଇଁଷି ବାନ୍ଧିକି ପକେଇଲା ଭଳିଆ ଯେଉଁ ଗାଡ଼ିରେ ପକେଇକି ନେଲେ ଇଏ ବଡ଼ ଦୁଃଖର ବିଷୟ। ତମର ପୁଲିସ ଛୁଆ ଜଣେ ସିଏ ଆଚ୍ଛା ସିଏ ତଡ଼ା ଆଉ ସିଏ ଦୌଡ଼ା ଏପର୍ଯ୍ୟନ୍ତ ତମେ ବି କୋର୍ଟକୁ ବୋଧେ ଆଣିନ। ମୁଁ କାହିଁ ଏଇଟା ଜାଣିନି ଥାନା କୋର୍ଟକୁ ବୋଧେ ସେ ତଡ଼ା ଦୌଡ଼ା ଇଏ ପୁଲିସ ମାନେ ଆଣିନାହାନ୍ତି। ଆଉ ଏମାନଙ୍କର ଏମିତିଆ ପ୍ରକାର ଖେଳ ଖେଳି ଖେଳିକି ଆଉ କିଛି ଦିନ ଖେଳିବେ ସେଠୁ ଗଲା ବନ୍ଦ ବାନ୍ଦ ହେଇଯିବେ ତ ଭାବୁଛନ୍ତି ଆଉ କ'ଣ। ଯେଉଁ ଝିଅର ସ୍କାନିଂ ଫ୍ୟାନିଂ ପୁଅର ଆଚ୍ଛା ଯେଉଁ ଝିଅ କହିଥିଲା ମୋତେ ଢଳେଇ ଉପରେ 3 ଥର ମୋ ନାତି ମୁଣ୍ଡ ପିଟି ଦେଲା ସୌମ୍ୟ ରଞ୍ଜନ ସ୍ୱାଇଁ। ଆଉ ଗୋଟାଏ ଝିଅକୁ ଯଦି 3 ଥର ଢଳେଇରେ ମୁଣ୍ଡ ପିଟିବ ସିଏ ଯେଉଁ ବାଗିଆ ଖାଇ ତାର ଜିମ୍ ଇଏ କରିଥିଲା ତାକୁ ଇଏ ବାନ୍ଧି ନଥିଲେ 5-7 ଜଣ ପାରିନଥାନ୍ତି। ସେ ପୁରା ଏକା ପିଟାକେ ଗୋଟେ ମୁଣ୍ଡ ଫଟେଇ ଦେବ। ଆଉ ଇଏ କ'ଣ କହୁଛି 3 ଥରରେ ତା ମୁଣ୍ଡ ଫଟେଇ ପାରିଲାନି। ଆଉ ଯଦି ମୁଣ୍ଡ ଫଟେଇଛି ତୁ ମୁହଁଟାରେ କାହିଁ ଗୋଟେ ପକେଇ ଘୋଡ଼େଇକି କାହିଁ କହୁଛୁ ସେଇଟା ବାହାର କରି ଦେଖା କେଉଁଠି ତୋର ସେମିତି ଆଘାତ ହେଇକି ଆମେ ଟିକେ ଦେଖୁନୁ। ସେ ବି ନାହିଁ ପୋଲିସ ତା ବି ତଦନ୍ତ ନାହିଁ ଏ ତ ମୁଖା ପକେଇଛି ମୁହଁରେ ଆଉ କ'ଣ। ଆପଣ କ'ଣ ଭାବୁଛନ୍ତି ଏ ଝିଅମାନଙ୍କ ଝିଅକୁ ପୋଲିସର ହାତ ରହିଛି? ପୋଲିସ ତାଙ୍କୁ ଯେହେତୁ ଆରେଷ୍ଟ କରି ରଖୁନାହାନ୍ତି କି ଝିଅ ଦୁଇଟାଙ୍କୁ ଆରେଷ୍ଟ କରି ତାଙ୍କ ଅଣ୍ଡରେ ରଖିଲେ ତାଙ୍କର ଆସିଏ ଘରକୁ ଆଇଲେ ସେ ଗୋଟେ ଓକିଲ ଧରିଲେ କେତେ ପ୍ରକାର ବୁଦ୍ଧି ବାହାରୁଛି ତାଙ୍କଠୁ ବୁଦ୍ଧି ନେଲେ ସେ ବୁଦ୍ଧିଟା ପ୍ରୟୋଗ କରୁଛନ୍ତି ଯେ ତାଙ୍କ ଅଣ୍ଡରେ ରଖୁନାହାନ୍ତି। ସେଇଠି ତାଙ୍କ ଗୋଷ୍ଠୀରେ ନ ରଖି ସେ କାହିଁ ଛାଡ଼ି ଦେଉଛନ୍ତି ସବୁବେଳେ। ସେ କ'ଣ ଘରକୁ ଆସି କି ଦୁଇ ପକ୍ଷରୁ ଗୋଟିଏ ପକ୍ଷ ତ ମରିଗଲା ଆଉ ଗୋଟିଏ ପକ୍ଷକୁ ତୁମେ ଛାଡ଼ୁଛ କ'ଣ? ଏଇଟା କେଉଁ ଆଇନ? ତାହେଲେ ଆମେ କ'ଣ କି ନ୍ୟାୟ ପାଉଛୁ? ଆମେ 16-17 ଦିନ ହେଇଗଲାଣି ଆମେ କ'ଣ କି ନ୍ୟାୟ ପାଉଛୁ? ଆମେ ଖାଲି ଧର୍ମକୁ ସାକ୍ଷୀ ଦେଇ ରହିଛୁ। ହଉ ଭଗବାନ ଦେଖନ୍ତୁ ଏ ଜିନିଷ
କେମିତି ଏ ନ୍ୟାୟ ଚାଲିଛି ଆମର ଓଡ଼ିଶାବାସୀ ଆପଣ ଏଠି ଭଗବାନଙ୍କ ଉପରେ ସବୁ ଛାଡ଼ିଦେବେ ନା ନାଇଁ ନା ନା ଭଗବାନଙ୍କ ଆଇନକୁ ଉପରେ ତ ସରକାରଙ୍କୁ ଆଇନ ଆଙ୍କୁ କି କହିବେ। ଆଇନ ସାଥିରେ ନ ନଡ଼ିଲେ ହଁ ତାହେଲେ ତ ଆମର କିଛି ମୋ ନାତିର ବି ତାର ସଦ୍ଗତି କିଛି ଉଦ୍ଧାର ମୁକ୍ତି ପାଇପାରିବନି। ସେ ଜାଣନ୍ତୁ ସେ ଗୋଟାଏ ପିଲା ମୋର ମାରିଲେ କିଛି ଆଇନ ବଳରେ କେଉଁ ଯାକେ କ'ଣ ଯାଉଛି ସେ ବି କିଛି ଏଇଟାକୁ ଆଇନ ସହିତ ନଢ଼ିଲେ ମୁକାବିଲା କରେଇଲେ କିଛି ଆମେ ପାଇ ଫଳ ନା ଆଉ। ଏବେ ଆପଣ ଜାଣିଥିବେ କାଲି କିମ୍ବା ପରଦିନ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନ NHRC ହଁ ଯୋଉଟା ଜାତୀୟ ମାନବିକ ଅଧିକାର କମିଶନ ହଁ ସାଧାରଣ ଲୋକଙ୍କର ଅଧିକାର ଉପରେ ସେ କମିଶନ ତିଆରି ହେଇଛି ତାଙ୍କ ଅସୁବିଧା ସମସ୍ୟା ବୁଝିବା ପାଇଁ। ହଁ ଆପଣଙ୍କ ପାଖକୁ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନରୁ କିଛି ଚିଠିପତ୍ର କିମ୍ବା ପୋଲିସରୁ କିଛି କାଗଜପତ୍ର କିମ୍ବା ତାଙ୍କର କୌଣସି ପ୍ରତିନିଧି ଏପର୍ଯ୍ୟନ୍ତ ଆସିଲେଣି କି? କିଛି ଆସିନି କାହାରି ପାଖରୁ କିଛି ଆସିନି। ଅଁ, କେଉଁ ପୁଲିସଙ୍କ ପାଖରୁ ଆସିନି କି SP ନୁହଁ DSP ନୁହଁ କି IG ନୁହଁ କାହାରି ପାଖରୁ ନାଇଁ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ନାଇଁ ନାଇଁ କମିଶନରୁ କିଛି କିଛି କେହି ନାଇଁ ଆସିନାହାନ୍ତି। କେହି ଆସିନାହାନ୍ତି ହୁଁ। କି ଆମେ କେଉଁଠୁ କିଛି ଇଏ କରିନୁ କି ଗୋଟେ ବୋଧହୁଏ ଆଶ୍ୱାସନା ଗୋଟେ ବୋଧହୁଏ ସେମାନେ ନିକଟରେ ଷ୍ଟେପ୍ ନେବେ ଯାହା ଜଣା ପଡୁଥିଲା ତାଙ୍କ ନ୍ୟୁଜରୁ। ଆଉ ଆପଣ ତ ଏମିତି ଅବସ୍ଥାରେ ଆସିଛନ୍ତି ଆମେ ବି ଏମିତି ଅବସ୍ଥାରେ ଆସିଛୁ। ଆପଣ